ନ୍ୟୁଜ୍ ନାଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ଦେଖୁଛନ୍ତି ସ୍ପେଶିଆଲ ରିପୋର୍ଟ। ମାନବ ସମାଜରେ ପ୍ରଥମେ ମନୋରଞ୍ଜନ କଥା ଉଠିଲେ ନାଁ ଆସେ ରେଡ଼ିଓର। ଓଡ଼ିଶାର କଥା କହିଲେ ମନେ ପଡ଼େ ରେଡ଼ିଓ ଚକୋଲେଟ୍ କଥା। 2007 ମସିହା ପ୍ରଥମ ଥର ପାଇଁ ଘରୋଇ ଚ୍ୟାନେଲ୍ ଭାବେ ଉଭା ହୋଇଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରେଡ଼ିଓ ଚକୋଲେଟ୍। ୟା ଭିତରେ ରେଡ଼ିଓ ଚକୋଲେଟ୍କୁ 12 ବର୍ଷ ବିତିଗଲାଣି। 13ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆଜି ହେଉଛି। ଏହି ଚ୍ୟାନେଲ୍ ଶ୍ରୋତାଙ୍କ ରୁଚିଙ୍କୁ ଆଖିରେ ରଖି ଭେଟି ଦେଇଛି ଅନେକ କାର୍ଯ୍ୟକ୍ରମ। ପ୍ରଭାତରୁ ଭଜନ କଣ୍ଠଶିଳ୍ପୀଙ୍କ କଣ୍ଠରେ ଭକ୍ତିଗୀତ ସାଙ୍ଗକୁ ଆର୍ଜେଙ୍କ ଆଧ୍ୟାତ୍ମିକ ଉପସ୍ଥାପନା ସମସ୍ତଙ୍କ ମନ କିଣିପାରିଛି। ସୂଚନା ସାଙ୍ଗକୁ ମୂର୍ଚ୍ଛନା ଧରି କୋମଲ ମ୍ୟାଡ଼ାମ ଆସନ୍ତି ସକାଳର ପହିଲି ଗାଡ଼ି। ପହିଲି ଗାଡ଼ିରେ ଶ୍ରୋତାଙ୍କ ସନ୍ଦେଶ ପଢ଼ିବା ସହ ଅନେକ ମଜା କଥା କହି ସକାଳକୁ ତାଜା କରିଦିଅନ୍ତି। ଦିନ 11ଟାରେ ଭାଉଜମାନଙ୍କ ପାଇଁ ବିଶେଷ ଶୋ ଭାଉଜ ନମସ୍କାର କାର୍ଯ୍ୟକ୍ରମଟି ପ୍ରତ୍ୟେକ ଗୃହିଣୀମାନଙ୍କର ପ୍ରିୟ। ଆର୍ଜେ ସଂଗ୍ରାମଙ୍କ ନାଁ ଓଡ଼ିଶା ଏଫ୍ଏମ୍ ଇତିହାସରେ ଚର୍ଚ୍ଚିତ ନାଁଟିଏ। ଉପସ୍ଥାପକ ମହାନାୟକ ଆର୍ଜେ ସଂଗ୍ରାମ ଜୀବନର କେତେ ରଙ୍ଗରେ ତାଙ୍କର ସବୁଠୁ ଲୋକପ୍ରିୟ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଜୀବନର ଅକୁହା କଥାକୁ କହିଦିଅନ୍ତି ଗପ ମାଧ୍ୟମରେ। ବାତ୍ୟା, ବନ୍ୟା, କରୋନା ମହାମାରୀ ଭଳି ଅସମୟରେ ମଧ୍ୟ ରେଡ଼ିଓ ଚକୋଲେଟ୍ ଆମ ସାଥିରେ ରହିଛି। ଶ୍ରୋତାଙ୍କ ହୃଦୟରେ ରହିପାରିଛି ରେଡ଼ିଓ ଚକୋଲେଟ୍, ଆଉ ଆଗାମୀ ଦିନରେ ମଧ୍ୟ ରହିଥିବ। ଏମିତି ନୂଆ ନୂଆ କାର୍ଯ୍ୟକ୍ରମ ଶ୍ରୋତାମାନଙ୍କୁ ଭେଟି ଦେଉଥିବ। ଆଜିର 13ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମ ଚ୍ୟାନେଲ୍ ନ୍ୟୁଜ୍ ନାଇନ୍ ଓଡ଼ିଆ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।